ନମସ୍କାର, ମୁଁ ଦିଲୀପ, କିଚେନ୍ କିଙ୍ଗ ଦିଲୀପ ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଲୁଣି ଶୁଖୁଆ ନିଶ୍ଚିତ ଖାଇଥିବେ, କିନ୍ତୁ ଏହି ଲୁଣି ଶୁଖୁଆକୁ ୟୁଜ୍ କରି ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏକ ସମ୍ପୂର୍ଣ୍ଣ ନୂଆ ରେସିପି, ଯାହାକି ଆପଣମାନେ ପୂର୍ବରୁ କେବେ ଜାଣିନଥିବେ। ଏହା ଏତେ ଟେଷ୍ଟି, ଯେ ପର୍ଯ୍ୟନ୍ତ ନିଜେ କରିକି ନ ଖାଇଛନ୍ତି ବିଶ୍ୱାସ କରିପାରିବେନି ଯେ ଲୁଣି ଶୁଖୁଆ ମୁଣ୍ଡରେ ଏତେ ସ୍ୱାଦିଷ୍ଟ ତରକାରୀ ହୋଇପାରେ। ହଁ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ କରିକି ଦେଖେଇବି ଲୁଣି ଶୁଖୁଆ ମୁଣ୍ଡ ଆମ୍ବିଳ। ପଖାଳ ଭାତ ସଙ୍ଗେ ଏହାର ଚାହିଦା ଖୁବ୍ ବେଶୀ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା। ତେବେ ଆରମ୍ଭ କରିବା ପୂର୍ବରୁ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଲେଖି ରଖନ୍ତୁ। ଦର୍ଶକ ବନ୍ଧୁ, ଆମେ ଏଠାରେ ଗୋଟେ 1.5 କିଲିଆ କଣି ମାଛର ଲୁଣି ଶୁଖୁଆକୁ ନେଇଛୁ। ଆପଣ ଯେତେ ବଡ଼ ନେବେ ସେତେ ଭଲ। ଆମେ ପ୍ରଥମେ ଲୁଣି ଶୁଖୁଆକୁ ଭଲ ଭାବରେ କାଟି ରଖିବା। ଧ୍ୟାନ ଦିଅନ୍ତୁ, ଲୁଣି ଶୁଖୁଆକୁ କାଟିଲା ବେଳେ ଲୁଣି ଶୁଖୁଆ ମଝିରେ ଦିଆଯାଇଥିବା ସବୁ ଲୁଣ ଗୁଡ଼ିକୁ ଆମେ ଭଲ ଭାବରେ ଝାଡ଼ି ରଖିବା, ଯାହାଦ୍ୱାରା ଲୁଣି ଶୁଖୁଆକୁ ରୋଷେଇ କଲେ ତାହା ବେଶୀ ଲୁଣିଆ ଲାଗିନଥାଏ। ଏବେ ଆମେ ମୁଣ୍ଡକୁ ଦୁଇ ଫାଳ କରି ଭଲ ଭାବରେ କାଟି ରଖିବା। ଏବେ ଆମେ ମୁଣ୍ଡରୁ ଅଲଗା କରି ରଖିଥିବା ଲୁଣି ଶୁଖୁଆଟିକୁ ଦୁଇ ଫାଳ କରି ମଝିରୁ ଭଲ ଭାବରେ କାଟିଦେବା ଏବଂ ଏହାର ଗାଲିସିରକୁ କାଟି ସାରି ଛୋଟ ଛୋଟ ପିସ୍ ପିସ୍ କରି କାଟି ରଖିବା। ବର୍ତ୍ତମାନ ଆମେ କାଟି ରଖିଥିବା ଶୁଖୁଆ ମୁଣ୍ଡକୁ ଭଲ ଭାବରେ 3ରୁ 4 ଥର ପରିଷ୍କାର ଭାବରେ ଆମେ ଧୋଇ ରଖିବା। ମାଛ ମୁଣ୍ଡକୁ ଧୋଇଲା ବେଳେ ମାଛର ଗାଲିସଟିକୁ କାଢ଼ି ଫୋପାଡ଼ି ଦିଅନ୍ତୁ। ଏହାକୁ 3ରୁ 4 ଥର ଧୋଇବା ଦ୍ୱାରା ଏଥିରେ ଥିବା ଏକ୍ସେସ୍ ଲୁଣର ପରିମାଣ କମିଯାଇଥାଏ। ବର୍ତ୍ତମାନ କରେଇ ବସାଇ ସେଥିରେ ଗୋଟେ ଚାମଚ ସୋରିଷକୁ ଫୁଟାନ୍ତୁ। ସୋରିଷ ଫୁଟିଗଲା ପରେ ସେଥିରେ ଧୋଇ ରଖିଥିବା ଲୁଣି ଶୁଖୁଆ ମୁଣ୍ଡକୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିରେ ବଜାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଅପଲୋଡ଼ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। 5 ମିନିଟ୍ ପରେ ତାକୁ ଲେଉଟାଇ ଅନ୍ୟ ସାଇଡ଼ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ଶୁଖୁଆ ମୁଣ୍ଡ ଫ୍ରାଏ ହେବା ଭିତରେ ଆମେ ମସଲା ପେଷ୍ଟକୁ ପ୍ରସ୍ତୁତ କରିନେବା। ଏଥିପାଇଁ 2ରୁ 3 ଚାମଚ ଗୋଟା ସୋରିଷ ନିଅନ୍ତୁ। ସେଥିରେ 4-5ଟା ଶୁଖା ଲଙ୍କା ଦିଅନ୍ତୁ ଏବଂ ଗୋଟେ ଚାମଚ ଜିରା ଦିଅନ୍ତୁ ଏବଂ 4ରୁ 5 କୋଲା ରସୁଣ ପକାଇ ଟିକେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ ଏବଂ ସେଥିରେ ଅଳ୍ପ ପାଣି ଦେଇ ଭଲ ଭାବରେ ପେଷ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ମସଲା ଚିକ୍କଣ ହୋଇଥାଏ। ଏବେ ଆମର ବେସର ମସଲା ପ୍ରସ୍ତୁତ ହୋଇଗଲା। ଶୁଖୁଆ ମୁଣ୍ଡ ଭଲ ଭାବରେ ଉଭୟ ସାଇଡ଼ ଫ୍ରାଏ ହୋଇ ଆସିଲେ ଆମେ ସେଥିରେ ବେସର ପେଷ୍ଟକୁ ଆଡ଼୍ କରିଦେବା। ବେସର ପେଷ୍ଟକୁ ଆଡ଼୍ କରିସାରି ଝୋଳ ପାଇଁ ଆମେ ସେଥିରେ ଗୋଟେ କପ୍ ପାଣି ଆଡ଼୍ କରିଦେବା। ଯେହେତୁ ଏହା ଲୁଣି ଶୁଖୁଆ, ଆମେ ଏଥିରେ ଲୁଣ ଆଡ଼୍ କରିବା ନାହିଁ ଏବଂ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେବା ଏବଂ 2ରୁ 3 ପିସ୍ ଆମ୍ବୁଲ ପକାଇଦେବା। ଆପଣଙ୍କ ପାଖରେ ଯଦି ଆମ୍ବୁଲ ନାହିଁ, ଆପଣ ତେନ୍ତୁଳି ପକାଇ ପାରନ୍ତି। ତେନ୍ତୁଳି କିମ୍ବା ଆମ୍ବୁଲ ପକାଇବା ଦ୍ୱାରା ଏହା ଅଧିକ ଟେଷ୍ଟି ଲାଗିଥାଏ। ଏବେ ଆମେ ବେସରକୁ ସିଝିବା ପାଇଁ 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଥିମଧ୍ୟରେ ପାଣି ମଧ୍ୟ ଟିକେ ମରିଯିବ। ଏଠାରେ ମନେ ରଖନ୍ତୁ, ଆମେ ବେସରକୁ ସମ୍ପୂର୍ଣ୍ଣ ମାରିବା ନାହିଁ, ଝୋଳ ଟାଇପ୍ର ରଖିବା, ଯାହାଦ୍ୱାରା କି ଖାଇବାକୁ ଭଲ ଲାଗିଥାଏ। ବେସରରୁ ଉତୁର ଆସି ପାଣି ଟିକେ ମରିଗଲେ ଆମେ ଜାଣିବା ଆମର ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଆମ ବେସରରୁ ପାଣି ମରିଯାଇଛି ଏବଂ ଝୋଳ ବି ରେଡ଼ି ହୋଇଯାଇଛି। ଏଠାରେ ମନେ ରଖନ୍ତୁ, ଏହି ଝୋଳକୁ ଆମେ ବେଶୀ ପତଳା ରଖିବା ନାହିଁ, ଏହାକୁ ଟିକେ ବହଳିଆ ରଖିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଲୁଣି ଶୁଖୁଆ ମୁଣ୍ଡ ଆମ୍ବିଳ। ଏହାକୁ ଆପଣମାନେ ପଖାଳ ଭାତରେ ଖାଇପାରନ୍ତି କିମ୍ବା ଗରମ ଭାତରେ ମଧ୍ୟ ଖାଇପାରନ୍ତି। ତେବେ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟରେ ନିଜର ମତାମତ ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର।